সেই পথর পোকা চকড়ি দেল আগের জায়গা গাড়ি চকড়ি দেল পুরো পড়ি গেল ଗୋଟି ବଟି ଯେତିକି ଟଙ୍କା ନେଇଛନ୍ତି ହେଲା ତାରି ପ୍ରମାଣ ଆମେ ରଖିଛୁ ସିବିଆଇ ତଦନ୍ତ ହଉ କ୍ରାଇମ୍ବ୍ରାଞ୍ଚକୁ ଦାମବାବୁ ଦାବିକି ରଖିଛି ପଇସାରେ ସାରାକାନ୍ତ ବାହିନୀ ପ୍ରତି ଥରେ ଟିଭିରେ କହିଥିଲା ଓଡ଼ିଶାର କ୍ରାଇମ୍ବ୍ରାଞ୍ଚ ହଉଛି ନେତା ମନ୍ତ୍ରୀଙ୍କ ହାତରେ ଏଇଟା ସତ ଦାମବାବୁ ଆକୁ ଦାବିକି ରଖିଛି ଦାମବାବୁ କ୍ରାଇମ୍ବ୍ରାଞ୍ଚ ହାତରେ ପୁଅ ଯାଇ କ୍ରାଇମ୍ବ୍ରାଞ୍ଚ ଅଫିସ ଦୁଆରମ୍ଭ ଉଠିବ ତାକୁ ସାଧାରଣ ପିଆନ ଜଣେ କହିବ ଦାମବାବୁ କହିଥିଲ ଖାଲି ଆସିଥାନ୍ତା ମୋ ମନ ଶାନ୍ତି ହେଇଯାଇଥାନ୍ତା କ'ଣ କରିବାକୁ କ୍ରାଇମ୍ବ୍ରାଞ୍ଚ ଦରକାର ନାହିଁ ଆମର ଆମର ସିବିଆଇ ଦରକାର ହେଲା ନବୀନ ବାବୁ